ମାଛ ଚାଆଁଳ ଉତ୍ପାଦନରେ ନୟାଗଡ଼ ଜିଲ୍ଲାରେ ଅଗ୍ରଣୀ ଭୂମିକା ନେଇଛନ୍ତି ପାହାଡ଼ଝୁଲା ପଞ୍ଚାୟତର ରବୀନ୍ଦ୍ର କୁମାର ସାହୁ। ରବୀନ୍ଦ୍ର ନିକଟସ୍ଥ କାଳିଆମ୍ବାଠାରେ 8 ଏକର ଜମିରେ 10ଟି ପୋଖରୀ ଖୋଳାଇ ବାର୍ଷିକ 30 କ୍ୱିଣ୍ଟାଲ ଚାଆଁଳ ଉତ୍ପାଦନ କରୁଛନ୍ତି। ସେ ନିଜର ଏହି ଚାଆଁଳ ଉତ୍ପାଦନ କେନ୍ଦ୍ରର ନାଁ ଅଲ୍ ଫ୍ରେଶ୍ ଇଣ୍ଟିଗ୍ରେଟେଡ୍ ଫିସ୍ ଫାର୍ମ ଦେଇଛନ୍ତି। 2ଟି ପୋଖରୀରୁ ମାଛ ଚାଷ ଆରମ୍ଭ କରିଥିବା ରବୀନ୍ଦ୍ର 2018ରେ କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେବା ପରେ ମାଛ ଚାଷ ଛାଡ଼ି ଚାଆଁଳ ଉତ୍ପାଦନକୁ ଦେଇଛନ୍ତି ଗୁରୁତ୍ୱ। ପୂର୍ବରୁ ନୟାଗଡ଼ ଜିଲ୍ଲାର ମାଛ ଚାଷୀମାନେ ପାଉନଥିଲେ ଭଲ କିସମର ମାଛ ବିହନ। ମାଛ ଚାଷ ଅପେକ୍ଷା ଚାଆଁଳ ଉତ୍ପାଦନରେ କମ୍ ସମୟରେ ଅଧିକ ଲାଭ ହେଉଥିବାରୁ ରବୀନ୍ଦ୍ର ସେଆଡ଼କୁ ଢଳିଥିଲେ। ସେଦିନ ମାଛ ଚାଷ ବଦଳରେ ଚାଆଁଳ ଉତ୍ପାଦନ ପାଇଁ ସେ ନେଇଥିବା ନିଷ୍ପତ୍ତି ଠିକ୍ ଥିବା ଏବେ ପ୍ରମାଣିତ ହୋଇଛି। ମୁଁ ଫାର୍ମ 2018 ଷ୍ଟାର୍ଟ କଲିଣି। ପ୍ରଥମ ବର୍ଷ ମାଛ ଚାଷ କରିଥିଲି, ମାନେ 2ଟି ପୋଖରୀ ମୋର ଥିଲା। ତା'ପରେ ମୁଁ କୃଷି ବିଜ୍ଞାନ କେନ୍ଦ୍ରରୁ ଫିଙ୍ଗରଲିଙ୍ଗ କେମିତି ପ୍ରଡ଼କ୍ସନ୍ ହୋଇପାରିବ ବା ଅଫ୍ସିଜିନ୍ କେମିତି ଚାଆଁଳ ପ୍ରଡ଼କ୍ସନ୍ ହୋଇପାରିବ ଗୋଟେ ଆରିଆ ପ୍ରୋଜେକ୍ଟରେ ମୁଁ କୃଷି ବିଜ୍ଞାନ କେନ୍ଦ୍ରରୁ 7 ଦିନ ଟ୍ରେନିଂ ନେଇଥିଲି। ତ ସେଇଟା ଶିଖିବା ପରେ ମୁଁ ଭାବିଲି ଯେ ମାଛ ଚାଷ ଅପେକ୍ଷା ଚାଆଁଳ ଚାଷରେ ସର୍ଟ ଟର୍ମ କମ୍ ସମୟ ଭିତରେ ମାନେ ଇନକମ୍ଟା ପଳେଇ ଆସିବ, ପକେଟକୁ ପଇସା ପଳେଇ ଆସିବ। ତା ସହିତ ଆମର ଏଇଠି ଚାଆଁଳ ସିଜିନ୍ରେ 12ରୁ 14-15 ଜଣ ରେଗୁଲାରଲି କାମ କରୁଛନ୍ତି, ତେଣୁକରି କିଛି ଲୋକ ବି ଉପକୃତ ହେଲେ। ଆଉ ବାକି ମୋର ଏଠି ଯେଉଁ ଆମର ଚାଆଁଳ ଚାଷ ସହିତ ମାଛ ଚାଷ ହେଉଛି, ଆହୁରି ପନିପରିବା ଚାଷ ଅଳ୍ପ ହେଉଛି। 15 ଏକର ଜାଗା ଏଠି, ତ 15 ଏକର ଜାଗାରେ 10 ଗୋଟି ମୁଁ ପୋଖରୀ କରିଛି। 10ଗୋଟି ପୋଖରୀରୁ ଗୋଟିଏ ବଡ଼ ପୋଖରୀ ଯେଉଁଟାକି ମାଛ ଚାଷ ପାଇଁ ରଖିଛି, ଆଉ 9ଗୋଟି ପୋଖରୀ ନର୍ସରୀ ପୋଖରୀ, ଯେଉଁଟାକି ମୁଁ ସବୁ ପ୍ରକାର ଭେରାଇଟିର ଏଠି ଚାଆଁଳ ପ୍ରଡ଼କ୍ସନ୍ କରୁଛି। ରେ ଡ୍ରାଇଭିଂରେ ଆମ ମାଛ ଚାଆଁଳ ଚାରିଆଡ଼େ ସୁଲଭ ଦରରେ ଦିଆହେଉଛି, ଡୋର୍ ଡେଲିଭରି ଦିଆହେଉଛି। ରେ ଚାଷୀ ଆସୁଛନ୍ତି, ଚାଷୀ ଆସିକି ନେଇ ଯାଉଛନ୍ତି। ଆମର ଚାରିଆଡ଼େ ରହୁଛି ଫୁଲବାଣୀ, ଆଉ ସେପଟେ ଖଜୁରୀପଡ଼ା, ଗଣିଆ, ଦଶପଲା, ଏପଟେ ସୁନାଖଳା, ଏମିତି ସବୁଆଡ଼େ ଆମର ଚାଆଁଳ ଦିଆହେଉଛି, ନେଇ ଡୋର୍ ଡେଲିଭରି ଦିଆହେଉଛି। ସେମାନେ ଚାଷୀମାନେ ବି ଆସୁଛନ୍ତି, ନେଇକି ଯାଉଛନ୍ତି ଏଠୁ। ଆଉ ମୁଁ ରହିଲିଣି ଏଠି 2-3 ବର୍ଷ ହେଲା ରହିଲିଣି, କାମ କରୁଛି, କିଛି ଅସୁବିଧା ନାହିଁ। ରବୀନ୍ଦ୍ରଙ୍କ ଫାର୍ମରେ ଉତ୍ପାଦିତ ହେଉଛି ଜାତି ଜାତିକା ମାଛ ଚାଆଁଳ। ରୋହି, ଭାକୁର, ମିର୍କାଳି ସମେତ ସଳ ବଢ଼ୁଥିବା ରୁଚାନ୍ତି ପ୍ରଜାତିର ଚାଆଁଳ ଉତ୍ପାଦନ କରି ନିଆରା ପରିଚିତି ପାଇଛନ୍ତି ରବୀନ୍ଦ୍ର। ଏଥିରୁ ସେ ବେଶ 2 ପଇସା ରୋଜଗାର କରିବା ସହିତ ଚାଆଁଳ ଛାଡ଼ିବା ଋତୁରେ ଅନ୍ୟ 15 ଜଣଙ୍କୁ ଦେଉଛନ୍ତି ପୂର୍ଣ୍ଣକାଳୀନ ନିୟୋଜନ। ମାଛ ଚାଷ ସହିତ ରବୀନ୍ଦ୍ର ଫାର୍ମରେ ଉତ୍ପାଦିତ କରୁଛନ୍ତି ଭଳିକି ଭଳି ଫଳ ଓ ପନିପରିବା ଚାରା। ଆମ୍ବ, ନଡ଼ିଆ, ପିଜୁଳି, କଦଳୀ ସହିତ ଉତାରୁଛନ୍ତି ଥାଇଲାଣ୍ଡ ପ୍ରଜାତିର ବରକୋଳି। ରବୀନ୍ଦ୍ରଙ୍କ ଉଦ୍ୟମ ଫଳରେ ନୟାଗଡ଼ ସମେତ ଆଖପାଖ ଅଞ୍ଚଳରେ ଉନ୍ନତ ଧରଣର ଫଳ ଚାଷ ସହିତ ମାଛ ଚାଷ କ୍ଷେତ୍ରରେ ଦେଖିବାକୁ ମିଳୁଛି ପରିବର୍ତ୍ତନ। ମାଛ ଚାଷ ତ ପ୍ରାୟତଃ ସମସ୍ତେ କରୁଛନ୍ତି ଗାଁ ଗହଳିରେ, କିନ୍ତୁ ଆମ ଅଞ୍ଚଳରେ ସ୍ପେସିଫିକ୍ ଦେଖିବାକୁ ଗଲେ ଏଠି ମାଛ ଚାଆଁଳ ମିଳୁନଥିଲା, ତେଣୁ ଲୋକମାନେ ମାଛ ଚାଆଁଳ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ବି ସେତେ ଉନ୍ନତ କିସମର ଚାଆଁଳ ମିଳୁଥିଲା, ଲୋକମାନେ ଠକେଇର ଶିକାର ହେଉଥିଲେ। କିନ୍ତୁ ଆମର ଯେଉଁ ପାହାଡ଼ ଜିଲ୍ଲାରେ ଆମ ଦୟା କୁହାଯିବ ତାଙ୍କ ନିକ୍ନେମ୍, ଯିଏକି ତାଙ୍କର ଶିକ୍ଷିତ, ହାଇ ଏଜୁକେଟେଡ଼, କିନ୍ତୁ ସେ ଏଠି ଗୋଟେ ଫିସ୍ ଫାର୍ମ କରିଛନ୍ତି, ଟୋଟାଲି ଗୋଟେ ନର୍ସରୀ କରିଛନ୍ତି କହିବାକୁ ଗଲେ। ଫିସ୍ ଫାର୍ମ ସହିତ ଅନ୍ୟାନ୍ୟ ବି ଫଳ ଚାରା ନର୍ସରୀ କରିଛନ୍ତି। ଏଠି ଆମ ଅଞ୍ଚଳର ଚାଷୀମାନେ, ମାଛ ଚାଷୀ କୁହନ୍ତୁ କି ଫଳ ଚାଷୀ କୁହନ୍ତୁ, ସେମାନେ ଏଠିକି ଆସିକି ବିଭିନ୍ନ ଉନ୍ନତ କିସମର ଚାରା ବି ସଂଗ୍ରହ କରୁଛନ୍ତି। ଆଉ ବି ମଧ୍ୟ ଏଠି ମାଛ ଚାଆଁଳ ବି ସଂଗ୍ରହ କରୁଛନ୍ତି, ବିଭିନ୍ନ ଭେରାଇଟିର ମାଛ ଚାଆଁଳ ଏଠି ମିଳୁଛନ୍ତି, ବିଭିନ୍ନ ସୁଲଭ ଦରରେ ବି ମାଛ ଚାଆଁଳ ମିଳୁଛି। ଆଉ ଲୋକମାନେ ବି ଏ ଅଞ୍ଚଳରେ ମାଛ ଚାଆଁଳ ପାଖରେ ମିଳିବା ଯୋଗୁଁ ଉନ୍ନତ କିସମର ଚାଆଁଳ ପାଉଛନ୍ତି ଏବଂ ମାଛ ଚାଷ ପାଇଁ ଲୋକମାନେ ଆକୃଷ୍ଟ ହୋଇଥିବାର ଦେଖିବାକୁ ମିଳୁଛି। ଆଉ କରିବାର ହୋଇଗଲା 2 ବର୍ଷ ଖଣ୍ଡେ ହୋଇଯିବ ସାର୍, ବାହାରକୁ ତ ଯାଇ ହେଲାନି, ଆମେ ଏଠି ରହିକି ଭରଣ ପୋଷଣ ପିଲା ଭାର ସଂସାର ଆମେ ଚଳାଉଛୁ ସାର୍। ଆମେ ତା ବାହାରକୁ ଯିବାକୁ ସମୟ ନାହିଁ, ବାଧ୍ୟରେ ଯାହା ଯେମିତି କରିକି କର୍ତ୍ତବ, ପଇସାରେ ଭଲ ଭାବରେ ମିଳୁଛି, ପଇସାରେ ଅସୁବିଧା ନାହିଁ, ଆମର ସବୁ ବାଗରେ ଖୁସି, ଆମେ 10-20 ଜଣ ଚାଲୁଛୁ ଏଇ କର୍ମ ସାରିକି ଏଇ କର୍ମ କରୁଛୁ। ମାଲିକ କିଛି ଆମର ଅସୁବିଧା କରିନାହାନ୍ତି, କାହିଁକି ଆପଣ ଟିକେ ସେଗୁଡ଼ାକ କହିବୁ, ଆମ ଖୁସିବାସୀର ସବୁ କଥା ଚାଲିଛି, ମାଲିକ ଖୁସି, ଆମେ ବି ଖୁସି। ଚାଆଁଳ ଉତ୍ପାଦନରୁ ବାର୍ଷିକ 15 ଲକ୍ଷ ରୋଜଗାର କରି ରବୀନ୍ଦ୍ର ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହିତ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।